କାର୍ତ୍ତିକ ମାସ ଇଏ ହେଉଛି ଆମ ଓଡ଼ିଆଙ୍କର ଧର୍ମର ମାସ। ଏଇ ମାସରେ କେତେଜଣ ଆମିଷ ଖାଆନ୍ତିନି ଆଉ କିଏ କିଏ ବିନା ପିଆଜ ରସୁଣ ବାଲା ଖାଇବା ଖାଇଥାନ୍ତି। ଆଉ ଆଜିଠୁ ତ ପୁଣି ପଞ୍ଚୁକ 5 ଦିନ ଆରମ୍ଭ। ଓଡ଼ିଆରେ ଗୋଟେ ଢଗରେ କୁହନ୍ତି, ଏଇତକ ଦିନ ବଗ ବି ମାଛକୁ ଅନାଏ ନାହିଁ। ତେଣୁ ମୁଁ ଭାବିଛି ଏଇ 5 ଦିନ ପୁରା ସାତ୍ବିକ ଭୋଜନ କରିବି। ହଁ, ଆମିଷ ଖାଇବିନି, କିନ୍ତୁ ପିଆଜ ରସୁଣ ବିନା ହେଇପାରିବନି। ଆଜି ମୁଁ ପୁରା ସାତ୍ବିକ ବାଡ଼ିଆ ଡାଲମାଟେ ବନେଇଛି। ସେଥିପାଇଁ ଯାହା ଯାହା ପରିବା ଥିଲା, ତାକୁ କାଢ଼ି କାଟି ନେଇଛି। ଆଳୁ, ବାଇଗଣ, କଦଳୀ ଆଉ ବୋଇତ ଆଳୁ ସବୁ କାଟି ହଳଦୀ ପାଣିରେ ପକେଇଦେଲି। ଡାଲିରେ ଏଠି ମୁଗ ଆଉ ମସୁର ଡାଲିକି ମିଶେଇକି ପ୍ରେସରରେ ପରିବା ଅନୁଯାୟୀ ପାଣି ଦେଇ, ସେଥିରେ ଗୋଟେ ସ୍ପୁନ୍ ହଳଦୀ ଦେଇ ଡାଲିକି ଧୋଇ ପକେଇଦେଲି। ତାପରେ ପରିବା ସବୁ ଦେଇ, ଦୁଇ ତିନୋଟି ତେଜପତା, ଛେଚା ଅଦା, ଗୋଟେ ଟମାଟୋ ଆଉ ସ୍ୱାଦ ହିସାବରେ ଲୁଣ ଦେଇ, କୋରା ନଡ଼ିଆ ପକେଇ ଦୁଇ ତିନୋଟି ସିଟି ଲଗେଇଦେଲି। ଛୁଙ୍କ ପାଇଁ ତେଲ, ଜିରା, ଲଙ୍କା, ଛେଚା ଅଦା ଦେଇ ଟିକେ ଭାଜି ନେବି। ସିଝା ଡାଲି ଦେଇ ଟିକେ ଫୁଟେଇ ନେବି। ତାପରେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ପକେଇ ରେଡ଼ି କରିଦେବା ବାଡ଼ିଆ ଡାଲମା।